অশান্ত হয়ে পড়েছে শ্রীক্ষেত্র। বুধবার রাতে গুলিমাড় ঘটনার 24 ঘণ্টা বিতি নথিবা বেলে পুনি পুরী সহরের হয়েছে বোমামাড়। পুরী মুকুন্দ মিশ্র নগরের বিজয় খুঁটিয়াঙ্ক ঘর উপরে হয়েছে বোমামাড়। বোমামাড়ে কাহার কিছু ক্ষতি হয়ে নথিলে মধ্যে বিজয় খুঁটিয়াঙ্ক ঘরের কাচ ভাঙ্গি যাইছে। দুইজন ব্যক্তি আসি এই বোমামাড় করিথিবা বিজয় অভিযোগ করিছন্তি। বিজয়ঙ্କ କହିବା କଥା ଗତ 3 ବର୍ଷ ତଳେ ତାଙ୍କ ପୁଅଙ୍କୁ କିଛି ବ୍ୟକ୍ତି ହତ୍ୟା କରିଥିଲେ। ସେହି ଅଭିଯୁକ୍ତମାନଙ୍କ ମାମଲା କୋର୍ଟରେ ଚାଲିଛି। ଆସନ୍ତା ମାସ 10 ତାରିଖରେ ଏହି ମାମଲାକୁ ନେଇ ସାକ୍ଷ୍ୟ ଗ୍ରହଣ ରହିଛି। ତେବେ ଏହା ପୂର୍ବରୁ ତାଙ୍କ ପରିବାରକୁ ଭୟଭୀତ କରିବା ପାଇଁ ସେହି ଅଭିଯୁକ୍ତଙ୍କ କିଛି ସାଥୀ ଏହି ବୋମାମାଡ଼ କାର୍ଯ୍ୟ କରିଛନ୍ତି। ସେ ଓ ତାଙ୍କ ପରିବାର ପ୍ରତି ବିପଦ ରହିଛି। ତାଙ୍କ ପରିବାରକୁ ଜୀବନରେ ମାରିଦେବାକୁ କିଛି ଅପରାଧୀ ଟାର୍ଗେଟ୍ ରଖିଛନ୍ତି। ତେବେ ପୋଲିସ ଉକ୍ତ ଅପରାଧୀଙ୍କୁ ତୁରନ୍ତ ଧରିବାକୁ ବିଜୟ ଦାବି କରିଛନ୍ତି। ଏହି ବୋମାମାଡ଼ ଘଟଣାକୁ ନେଇ ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଦିନ ଦ୍ୱିପହର 2:30ରେ ଅପରାଧୀମାନେ ବୋମାମାଡ଼ କରି ପୁରୀ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। କଣ କହିବେ? ବିଜୟ କୁମାର ଖୁଣ୍ଟିଆ। କୋଉଠି ଘର ଆପଣଙ୍କର? ମୁକୁନ୍ଦ ମିଶ୍ର ନଗର। କଣ ଘଟଣା ଘଟିଲା ଆଜି କେତେବେଳେ? ମୋର ପୁଅକୁ ମର୍ଡର କରିଥିଲେ ଆଜିକି 3 ବର୍ଷ ହେଲାଣି। ତାର ସାକ୍ଷୀ 10 ତାରିଖକୁ ଅଛି। ଆଚ୍ଛା, ତାଙ୍କୁ ଭୟଭୀତ କରାଇବା ପାଇଁ ସାକ୍ଷୀକି ବୋମାମାଡ଼ କରୁଛନ୍ତି ଆଉ। କେତେବେଳେ ବୋମାମାଡ଼ କଲେ? କେତେ ଜଣ ଆସିଥିଲେ? 2:30 ସମୟରେ ଆଉ। ଆଚ୍ଛା, କେତେ ଜଣ ଆସିଥିଲେ ସେମାନେ? ସେ 2 ଜଣ ଆସିଥିଲେ, ମୁଁ ନଥିଲି ଘରେ। ସେ ପଛପଟୁ ବୋମାମାଡ଼ କଲେ, ପ୍ରାୟ 2-3 ପିସ୍ ଗୋଟେ ବ୍ୟାଗରେ ସମ୍ପୂର୍ଣ୍ଣ ଫୋପାଡ଼ିଲେ। ମୋ ଘରର ସ୍କାଇଲାଇଟ୍ କାଚ ଫାଚ ସବୁ ଭାଙ୍ଗିକିରି ପଡ଼ିଛି। ଆଚ୍ଛା, ଆପଣ କେତେ ଭୟଭୀତ ଅଛନ୍ତି? ମୋ ଜୀବନ ପ୍ରତି ବିପଦ ଅଛି। ଗୋଟେ NB ଗ୍ରୁପ୍ କ'ଣ ଗୋଟେ ପୁରୀରେ ବାହାରିଛି। ଆଚ୍ଛା, ସେ ପୁରା ଶାସନ ଚଲାଉଛନ୍ତି କ'ଣ? ସବୁ ଜାଗା ଗୁଣ୍ଡା ତା ଭିତରେ ରହୁଛନ୍ତି କ'ଣ? ଆପଣ ଲାଗୁଛି ସେଇ ଗ୍ରୁପ ଏଇଭଳିଆ କାମ କରୁଛନ୍ତି? ହଁ, ନିଶ୍ଚିତ। ଆଚ୍ଛା, ୟା ଦେହରେ ମୁଖ୍ୟ ଲୋକ ହେଉଛି ନୀଲୁ ବରାଳ। ଆଚ୍ଛା, ଯିଏକି ହେଉଛି ସେ ଦେବୁଲା ଟୁକୁଲାଙ୍କ ପଇସା ପତ୍ର ନେଇକିରି ପୂର୍ବରୁ ମୋ ପୁଅକୁ ବମିଂ କରିଥିଲା। ଆଚ୍ଛା, ମୋ ଦୋକାନକୁ ବମିଂ କରିଥିଲା, ମୋ କାର ଜାଳି ଦେଇଥିଲେ। ତ ଆପଣ କ'ଣ ଚାହୁଁଛନ୍ତି ଏବେ? ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଆଇନ ଆଶ୍ରୟ ନେଇଛି ଆଉ। ଏପର୍ଯ୍ୟନ୍ତ ହେଲାଣି ପୋଲିସ ଖବର ଦେଇଛି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆଉ। ବୁଧବାର ସନ୍ଧ୍ୟାରେ ପୁରୀ ରେଡ୍କ୍ରସ୍ ରୋଡ୍ରେ ହୋଇଥିବା ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ଧରିପାରିନଥିବା ବେଳେ ଗୁରୁବାର ମୁକୁନ୍ଦ ମିଶ୍ର ନଗର ବାସିନ୍ଦା ବିଜୟ ଖୁଣ୍ଡିଆଙ୍କ ଘରେ ବୋମାମାଡ଼ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ପୁରୀରେ ଅପରାଧୀଙ୍କ ଉପରେ ଜିରୋ ଟଲରେନ୍ସ ନୀତି ପୋଲିସର ଥିବା ବେଳେ ଏହି 2 ଘଟଣାରେ କେବେ ପୋଲିସ ଅଭିଯୁକ୍ତଙ୍କୁ ଧରୁଛି ଏବଂ ପୁରୀରେ ମୁଣ୍ଡ ଟେକିଥିବା ଅପରାଧୀଙ୍କୁ କିଭଳି କାବୁ କରୁଛି ତାକୁ ସହରବାସୀଙ୍କ ଅପେକ୍ଷା।